ଏମିତି ଖାଉଛନ୍ତି, ଲାଗୁଛି ଯେମିତି ମୁଁ ବହୁତ କମ୍ ସମୟରେ ପାଗଳ ହେଇଯିବି, ନାହିଁ ତ ମୁଁ ମରିଯିବି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆର୍ ବି ବବିତା ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ବି ବବିତାକୁ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ମୋର ରୋଷେଇ କରିବାର ଥିଲା, ତ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ଦେଖିଲା କି ପଖାଳ ଗୁଡ଼ାକ ଏତେ ସ୍ମେଲ୍ କରୁଛି, ମାନେ ରହି ବି ହେବନି। ଏଇ ଚାଉଳ ଗୁଡ଼ାକ ସବୁ ମାନେ ଚାଷ ହେଉଥିବା ଜମିର ଚାଉଳ ଗୁଡ଼ାକ ମୋ ଶ୍ୱଶୁର ଆମକୁ ଦେଇଥିଲେ ରାନ୍ଧିକି ଖାଇବା ପାଇଁ। ତ ସେ ଚାଉଳ ଟିକେ ଲେଟ୍ରେ ଫୁଟୁଛି। ମୋ ଶ୍ୱଶୁର କହିଲେ କି ଟିକେ ନେଇଯା ଆଉ ତୁମର ରୋଷେଇ କରି ଖାଇଦେବ ବୋଲି। ବର୍ତ୍ତମାନ ଆଣିଥିଲି। କିନ୍ତୁ ଭାତ ବହୁତ ଭଲ ହେଉଛି, କିନ୍ତୁ ପଖାଳ ଦେଖିଲା ବେଳକୁ ଏମିତି ସ୍ମେଲ୍ ହେଉଛି, ଖାଇବି ହେଉନି। କ'ଣ ପାଇଁ ତାର ଏମିତି ହେଉଛି କେଜାଣି? କିନ୍ତୁ ଆଜି ମୋତେ ବାଧ୍ୟ ହେଇକି ଏତେ ସାରା ଏତେ ସାରା ହାଣ୍ଡିରେ ପଖାଳ ଗୁଡ଼ାକ ସବୁ ହେଇଛି, ତାକୁ ମୋତେ ପକାଇବା ପାଇଁ ପଡ଼ିଲା। ମୋତେ ଲାଗୁଥିଲା ଚାଉଳ ଗୁଡ଼ାକ ବେଶୀ ଦିନ ହେଇଯାଇଛି, ତ ସେଥିପାଇଁ ବୋଧେ ପଖାଳ ଗୁଡ଼ାକ ଭଲ ହେଉନି। କେଉଁମାନେ ଜାଣିଛନ୍ତି କି ପୁରୁଣା ଚାଉଳ ହେଇଗଲେ ପଖାଳ ଭଲ ହୁଏ କି ନାହିଁ? ଟିକେ ମୋତେ କମେଣ୍ଟ କରିକିନା କହିବେ ତ। ତାପରେ ମୁଁ ଏପଟେ ଗ୍ୟାସ୍ରେ ଭାତ ବସେଇ ଦେଇଥିଲି, ସେପଟେ ଇଣ୍ଡକ୍ସନରେ କିଛି ସିଝା ସିଝି ବସେଇ ଦେଇଥିଲି। ଭାବିଥିଲି କି ଏପଟେ ସିଝା ସିଝି ହେଇଯିବ, ସେପଟେ ବି ଭାତ ହେଇଯିବ, ଶୀଘ୍ର ରୋଷେଇ ସରିଯିବ, ତାପରେ କିଛି ସମୟ ରେଷ୍ଟ କରିବି ବୋଲିକିନା। ମାନେ କେଉଁ ରେଟ୍ରେ ମାନେ ଯେଉଁ ଭଳିଆ ମୁଣ୍ଡଟାକୁ ମୋର କୁରି କୁରିକିନା ଖାଉଛନ୍ତି ନା, ମୋତେ ପୁରା ଟେନସନ୍ ଏବଂ ମୋତେ ଲାଗୁଛି ମୁଁ ଯେମିତି ଆଉ ବହୁତ କମ୍ ସମୟ ହିଁ ବଞ୍ଚିବି। ପୁରା ବିରକ୍ତ ଲାଗିଗଲାଣି ମୋତେ, ପୁରା ବହୁତ ଇରିଟେଡ୍ ହିଁ ଲାଗିଗଲାଣି। ଓଃ, ବିଶ୍ୱାସ କରିବେନି, ଯାହା ମୋ ମୁଣ୍ଡ ହେଉଛି ନା, ପୁରା ଟେନସନ୍, ରାଗ ଲାଗୁଛି, ଯେମିତି ମାରିବି କି ମରିବି ଯେମିତି। ମୋ ହାତରୁ ଯଦି, ମୋତେ ଲାଗୁଛି ମୋ ହାତରୁ ଯଦି ପଡ଼ନ୍ତା ନା, ତାକୁ ଚୁନ ଚୁନ କରିକିନା ମାରନ୍ତି, ଚୁନ ଚୁନ କୁଟି କୁଟିକିନା ମାରନ୍ତି ମୋତେ। ମୋ ମନ ପୁରା ଏମିତି ହିଁ ହେଉଛି, ବହୁତ ଜୋର ସେ ରାଗ ଲାଗୁଛି। କେମିତି ମୁଁ ସମ୍ଭାଳିବି କେଜାଣି ଏ ମୁଣ୍ଡଟାକୁ ମୋର? ବୁଝି ପାରୁନି। ମାନେ କୋଉମାନେ ଜାଣିଛନ୍ତି ପ୍ରପର ମାନେ କ'ଣ ଦେଲେ ଏ ଉକୁଣି ଗୁଡ଼ାକ ସବୁ ମରିବ? ପ୍ଲିଜ୍ ଟିକେ ମୋତେ କମେଣ୍ଟ କରିକିନା ନିହାତି କହିବେ ତ। ମୋତେ ତ ପୁରା ରାଗ ଲାଗିଯାଉଛି, ମୁଁ କ'ଣ କରିବି? ମାନେ ମୁଣ୍ଡରେ ମୋର ଉକୁଣି ରହିଲେ ମୁଁ ଜମା ବି ଜମା ବି ମୋତେ ଜମା ଭଲ ଲାଗେନି, ବହୁତ ବିରକ୍ତ ଲାଗେ। ଆଉ ଯେଉଁମାନଙ୍କ ପାଖରେ ମୁଁ ଦେଖିଛି, ପୁରା ତାଙ୍କ ମୁଣ୍ଡ ମାନେ ଏମିତି ଆମ୍ପୁଡ଼ି ଦେଲା ବେଳକୁ, ଖୋଲି ଦେଲା ବେଳକୁ ମାନେ ଖାଲି ମେଞ୍ଚା ମେଞ୍ଚା ଖାଲି ଇଲି ଇଲି ଡାକୁଥିବେ ଉକୁଣି ମାନେ ସବୁ। ସେମାନେ କେମିତି ରହୁଛନ୍ତି ମୁଁ କହିପାରିବିନି। ମୋତେ ଯେଉଁ ଭଳିଆ ରେଟ୍ରେ କାମୁଡ଼ୁଛି, ମୋତେ କୁରି କୁରିକିନା ଖାଉଛନ୍ତି, ମୋତେ ରାତିରେ ନିଦ ବି ହେଉନି। ଆଉ ବାକି ଯେଉଁମାନେ ଉକୁଣି ରଖିକି ମୁଣ୍ଡରେ କେମିତି ଯେ ସହୁଛନ୍ତି, ରହୁଛନ୍ତି କେଜାଣି, ଭଗବାନ ହିଁ ଜାଣନ୍ତି ସେମାନେ କେମିତି ରହୁଛନ୍ତି। ମୋତେ ନା ପୁରା ପାଗଲା ମାଗଲା ରୋଗ ଲାଗିଲାଣି ଏଇନେ। ଏଇ ଟିକେ କୁଣ୍ଡେଇ ଦେଲି, ଦୁଇ ଚାରିଟା ଖଣ୍ଡ ବାହାରି ପଡ଼ିଲା ତ ଟିକେ ଭଲ ଲାଗିଲା। ତାପରେ ପୁଣି ଘଣ୍ଟାଟେ କି 2 ଘଣ୍ଟା ପରେ ପୁଣି ଏରକା କୁରି କୁରି କରିକି ହିଁ କାମୁଡ଼ିକି ଖାଇବେ ମୋତେ। ଭଳିଆ ମୋ ମୁଣ୍ଡଟାକୁ ଏମିତି କୁରି କୁରିକିନା ଖାଉଛନ୍ତି ନା, ପୁରା ପୁରା ରାଗ ଲାଗୁଛି, ଏତେ ଜୋରେ ରାଗ ଲାଗୁଛି ମୁଁ କହି ବି ପାରିବିନି ହେଲା। ଓଃ, ଏତେ ଏତେ କଷ୍ଟ ଲାଗୁଛି ମୋତେ, ମାନେ କହିଲେ ବି ନ ସରେ। ପୁରା ଯେମିତି ଲୋକମାନେ କେମିତି ରହୁଛନ୍ତି ଏତେ ଟେନସନ୍ ମୁଣ୍ଡେଇକିନା, ମୁଁ ତ ପୁରା ଭାବି ବି ପାରୁନି କି ବିଶ୍ୱାସ ହିଁ କରିବି। ମୋତେ ନା ଖାଇଗଲେଣି। ଓଃ।